ଗୋଟିଏ ଗାଁରେ ବଉଳା ନାମକ ଗାଈଟିଏ ରହୁଥିଲା। ସେ ଦେଖିବାକୁ ଭାରି ସୁନ୍ଦର ଥିଲା। ତାର ସ୍ୱଭାବ ବହୁତ ଶାନ୍ତଶିଷ୍ଟ ଥିଲା। ଗାଁରେ ଥିବା ଅନ୍ୟ ପଶୁ ଏବଂ ଗ୍ରାମବାସୀମାନେ ତାକୁ ଭାରି ଭଲ ପାଉଥିଲେ। ସେ ସମସ୍ତଙ୍କ ସାଥିରେ ସ୍ନେହ ଆଦରରେ ରହୁଥିଲା। ବଉଳା ଗାଈର କଅଁଳ ବାଛୁରୀଟିଏ ମଧ୍ୟ ଥିଲା। ଦିନକର କଥା, ବଉଳା ଜଙ୍ଗଲରେ ଘାସ ଚରୁ ଚରୁ ଘନ ଜଙ୍ଗଲକୁ ପଳାଇଗଲା। ସେଠାରେ ସେ ବାଘ ହାବୁଡ଼ରେ ପଡ଼ିଗଲା। ବାଘଟି ତାକୁ ଆକ୍ରମଣ କରିବାକୁ ଯାଉଥିବା ବେଳେ ବଉଳା ଭାରି କାକୁତି ମିନତି ହୋଇ କହିଲା, ବାଘ ଭାଇ, ମୋତେ ଛାଣିଦିଅ। ବାଘ ଭାଇ, ମୋର ଗୋଟିଏ କଅଁଳ ବାଛୁରୀଟିଏ ଅଛି। ମୋ ବାଟ ଚାହିଁ ବସିଥିବ। ମୋ ଘରକୁ ଯାଇ ତାକୁ କ୍ଷୀର ପେଇ ଆସିଲେ ମୋତେ ଖାଇବ। ବଉଳା କଥା ଶୁଣି ବାଘ ହସିଲା। ସେ ମୋତେ ବୋକା ଭାବିଲୁ କି? କାହାର ପୁଣି ନିଜ ଜୀବନକୁ ଲୋଭ ନାହିଁ ଯେ ସେ ଜାଣି ଜାଣି ମରଣ ମୁହଁକୁ ଆସିବ। ପାଇଥିବା ଶିକାରକୁ ମୁଁ ଜମା ଛାଡ଼ିବି ନାହିଁ। ବଉଳା କିନ୍ତୁ ବାଘକୁ ବହୁତ ମିନତି କଲା ଏବଂ କହିଲା, ମୁଁ ତୁମକୁ କଥା ଦେଉଛି ବାଘ ଭାଇ, ମୁଁ ଥରେ ଖାଲି ମୋ ବାଛୁରୀକୁ କ୍ଷୀର ପିଆଇ ଆଉ ତାକୁ ମନ ଭରି ଗେଲ କରିଦେବି। ତାପରେ ମୁଁ ତୁମର ଭୋଜନ ହେବାକୁ ନିଶ୍ଚୟ ତୁମ ପାଖକୁ ଆସିବି। ବାଘକୁ ବଉଳା କଥା ଶୁଣି ଭାରି ଆଶ୍ଚର୍ଯ୍ୟ ଲାଗିଲା। ସେ କହିଲା, ସେ ବଉଳାକୁ ଛାଡ଼ିଦେଲା। ବଉଳା ସାଙ୍ଗେ ସାଙ୍ଗେ ଦୌଡ଼ି ତା ଛୁଆ ପାଖକୁ ଗଲା। ତାକୁ ପେଟ ଭରି କ୍ଷୀର ପିଆଇଲା ଓ ବହୁତ ଗେହ୍ଲା କଲା। ସେ ଛୁଆ ବାଛୁରୀକୁ ବୁଝାଇ କହିଲା, ଜମା କାହାର କ୍ଷତି କରିବୁ ନାହିଁ। ସମସ୍ତଙ୍କ ସହିତ ମିଳିମିଶି ରହିବୁ। ସବୁବେଳେ ସତ କଥା କହିବୁ। ଏହା କହି ବଉଳା ବାଘର ଗୁମ୍ଫା ପାଖକୁ ଗଲା। ବଉଳାକୁ ଦେଖି ବାଘର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ଜାଣିପାରିଲା ବଉଳା ନିଜ ଜୀବନ ଅପେକ୍ଷା ନିଜ କଥାରେ ବହୁତ ମହତ୍ତ୍ୱ ରଖେ। ଏମିତି ଗୋଟିଏ ଭଲ ପ୍ରାଣୀକୁ କେମିତି ବା ମାରି ଖାଆନ୍ତା। ତେଣୁ ସେ ବଉଳାକୁ ଫେରାଇ ଦେଲା। ଏହି ଗପରୁ ଆମେ ଜାଣିବାକୁ ପାଇଲେ ଯେ ସତ ବଳରେ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚି ହୁଏ।